ସାଙ୍ଗମାନେ ଆଜି ଆମେ ଶୁଣିବା ବାଘ ଛାଲରେ ଲୁଚିଥିବା ଗଧର କାହାଣୀ। ଗୋଟିଏ ଗାଁରେ ଏକ କଞ୍ଜୁସ ଧୋବା ରହୁଥିଲା। ତାର ଗୋଟିଏ ଗଧ ଥିଲା। ଧୋବାଟି ଦିନସାରା ଗଧଟିକୁ କାମ କରାଉଥିଲା, କିନ୍ତୁ ତାକୁ ଯଥେଷ୍ଟ ଖାଦ୍ୟ ଦେଉନଥିଲା। ଦିନକୁ ଦିନ ଗଧଟି ଦୁର୍ବଳ ଦେଖାଗଲା। ସେ ତାର କାମ ମଧ୍ୟ ଠିକ୍ ଭାବରେ କରିପାରିଲା ନାହିଁ। ଦିନେ ଲୋଭୀ ଧୋବାଟି ଏକ ବୁଦ୍ଧି ପାଞ୍ଚିଲା। ସେ ଗଧ ଉପରେ ଗୋଟିଏ ବାଘ ଛାଲ ଘୋଡ଼ାଇ ଦେଇ ପାଖ ଜମିକୁ ଚରାଇବାକୁ ନେଇଗଲା। ସେହି ଚାଷ ଜମିର ମାଲିକ ସବୁଦିନ ପରି ତା ଜମିକୁ ଆସିଲା। ସେ ଦେଖିଲା ଗୋଟିଏ ବାଘ ତା ଜମିରେ ଚରୁଛି। ଏହା ଦେଖି ସେ ବହୁତ ଡରିଗଲା ଓ ସେଠାରୁ ଦୌଡ଼ି ପଳାଇଲା। ସେହି ଦିନଠାରୁ ଗଧଟି ବାଘ ଛାଲ ଲଗାଇ ମନ ଖୁସିରେ ଚାଷୀ ଜମିରେ ଚରିଲା। ଏହାଦ୍ୱାରା ଗଧଟି ଧୋବାର କାମ ମଧ୍ୟ ଭଲ ଭାବରେ କରିପାରିଲା। ସେଥିପାଇଁ ଧୋବା ବି ଖୁସି ଥିଲା। ଦିନେ ଚାଷୀଟି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା କି ତା ଜମିର ଫସଲ ସବୁ ନଷ୍ଟ ହୋଇଯାଉଛି। ସେ ଚିନ୍ତାରେ ପଡ଼ିଗଲା। ସେ ଗୋଟିଏ ବାଘକୁ ହିଁ ତା ଚାଷ ଜମିରେ ଦେଖିଛି। ବାଘ ତ ଗଛପତ୍ର ଖାଏ ନାହିଁ। ଏହାପରେ ଚାଷୀଟି ବୁଝିପାରିଲା କି କିଏ ତା ଫସଲ ଖାଇଯାଉଛି। ସେ ଭାବିଲା, ବାଘଟିଏ ମୋ ଫସଲ କେମିତି ଖାଇବ? ହେଲେ ଜମି ପାଖକୁ ଯାଇ ଏହା ପରୀକ୍ଷା କରିବା ପାଇଁ ତାର ସାହସ ନଥିଲା। କିଛି ଦିନ ଏହିପରି ଚାଲିଲା। ବାଘ ରୂପରେ ଗଧଟି ସବୁଦିନ ଚାଷ ଜମିକୁ ଯାଇ ପେଟ ପୂରା ଖାଇବାରେ ଲାଗିଲା। ଚାଷୀଟି ଏହା ଦେଖି ଗଭୀର ଚିନ୍ତାରେ ପଡ଼ିଗଲା। ଶେଷରେ ସେ ଏହା ନିଷ୍ପତ୍ତି ନେଲା କି ଯାହା ବି ହେଇଯାଉ, ମୁଁ ମୋ ଚାଷ ଜମିକୁ ଯାଇ ଦେଖିବି ସେ ପଶୁଟି କିଏ, ଯିଏକି ମୋର ସବୁ ଫସଲକୁ ନଷ୍ଟ କରିଦେଉଛି। ଏହାପରେ ଚାଷୀଟି ସାହସ ବାନ୍ଧି ଚାଷ ଜମି ନିକଟକୁ ଗଲା। ସେ ଯେତେବେଳେ ସେଠାରେ ପହଞ୍ଚିଲା, ଗୋଟିଏ ଗଧକୁ ହଠାତ୍ ସେହି ବାଟ ଦେଇ ଯାଉଥିବାର ଦେଖିଲା। ତାପରେ ଧୋବାର ଗଧଟି ବୋବେଇବା ଆରମ୍ଭ କଲା। ଏହିସବୁ ଘଟଣା ଦେଖି ଚାଷୀଟି ଜାଣିଗଲା ଯେ ତା ଜମିରେ ଥିବା ପଶୁଟି ବାଘ ନୁହେଁ, ସେ ଗୋଟିଏ ଗଧ। ଚାଷୀଟି ବହୁତ ରାଗିଗଲା ଓ ଗୋଟିଏ ଠେଙ୍ଗା ନେଇ ଗଧକୁ ନିର୍ଦ୍ଦୟୀ ଭାବରେ ପିଟି ଚାଲିଲା। ତା ପରଦିନ ସକାଳେ ଧୋବାଟି ଦେଖିଲା ଗଧଟି ଜମିରେ ଆହତ ହୋଇ ପଡ଼ି ରହିଛି। ସେ ଏହା ଦେଖି ଚମକି ପଡ଼ିଲା। ସେ ନିଜର ମୂର୍ଖାମି ବୁଝିପାରିଲା ଓ ଚାଷୀକୁ କ୍ଷମା ମାଗିଲା। ଚାଷୀ କହିଲା, ଗଧ ସବୁବେଳେ ଗଧ। ସମୟ ଆସିଲେ ସେ ତାର ଅସଲ ରୂପ ଦେଖାଇବ। ସତ କେବେ ବି ସବୁଦିନ ପାଇଁ ଲୁଚି ରହେନା। ସାଙ୍ଗମାନେ, ଗପଟି ପସନ୍ଦ ଆସିଥିଲେ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ